ଚାକିରି ପୂର୍ବରୁ ହୋଇଯାଉଥିଲା ଫିକ୍ସିଂ, ଓଳଥିଆ ଘରେ ହେଉଥିଲା ଡିଲ୍, ଚାକିରି ପରେ ସ୍ତ୍ରୀଙ୍କ ପାଖରେ ହେଉଥିଲା ବୀମା, ବିଦେଶ ଭ୍ରମଣ ବେଳେ ଯୁବତୀଙ୍କ ପଛରେ ଉଡ଼ୁଥିଲା ଟଙ୍କା, ବିରଞ୍ଚିଙ୍କ ପଛରେ ଥିବା ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚି ପାରିବ ତ ଭିଜିଲାନ୍ସ? କିଏ ସେ ଏହି ବଡ଼ବଡ଼ିଆ? ନିଯୁକ୍ତି ପଛରେ ବଡ଼ ରାକେଟ୍ କାମ କରୁନଥିଲା ତ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ସଦସ୍ୟଙ୍କ PS ବିରଞ୍ଚି ସାହୁଙ୍କ ପୋଥି ଖୋଲିବାରେ ଲାଗିଛି। ଚାକିରି ପାଇଁ ରେଟ୍ ଫିକ୍ସ କରିବା ପରେ ଚାକିରି କରାଇବା ବିରଞ୍ଚିଙ୍କ ବାମ ହାତର ଖେଳ ଥିଲା ବୋଲି ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି, କୋଳଥିଆ ଅଞ୍ଚଳର ଏକ ଘରେ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସହ ଟଙ୍କା ଡିଲ୍ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଏପରିକି ଚାକିରି ପାଇବା ପରେ ସ୍ତ୍ରୀଙ୍କ ପାଖରେ ବୀମା କରାଇବା ପାଇଁ ସର୍ତ୍ତ ରଖୁଥିଲେ ବିରଞ୍ଚି। ଖାଲି ଏତିକି ନୁହେଁ, ବିଦେଶ ବୁଲିବା ବେଳେ ଜଣେ ଯୁବତୀଙ୍କ ପଛରେ ଟଙ୍କା ଉଡ଼ାଉଥିବା ଭିଡ଼ିଓ ଭିଜିଲାନ୍ସ ହାତରେ ଲାଗିଥିବା ଜଣାପଡ଼ିଛି। ତେବେ ଆଡମିଟ୍ କାର୍ଡ ମିଳିଥିବା ପରୀକ୍ଷାର୍ଥୀଙ୍କୁ ପଚରା ଉଚରା କରିବ ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଏକା ବିରଞ୍ଚି ନା ତାଙ୍କ ପଛରେ କିଛି ବଡ଼ବଡ଼ିଆ ରହିଛନ୍ତି? ଯଦି ବଡ଼ବଡ଼ିଆ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରିବ ତ ଭିଜିଲାନ୍ସ? ସେ ରିମାଣ୍ଡ ହେଇଛି, 13 ଅଗଷ୍ଟ ପର୍ଯ୍ୟନ୍ତ ରିମାଣ୍ଡ ହେଇଛି। ଇନ୍ସୁରାନ୍ସ ର ସେ ବହୁତ ଗୁଡ଼ାଏ ପ୍ରିମିୟମ କରୁଛନ୍ତି, ସେଟା ୱାଇଫ ଇନ୍ସୁରାନ୍ସ ଏଜେଣ୍ଟ ଥିଲେ, ଯିଏ ତା ନାମରୁ କହୁଛନ୍ତି, ସେଟା ଆମେ ଭେରିଫାଇ କରିବୁ କେତେଟା ପଲିସି ହେଇଛି, ତା କାହାର କ୍ୟାଣ୍ଡିଡେଟ୍ ବି କରୁଛନ୍ତି କି ନାହିଁ, ଏସବୁ ଭେରିଫାଇ କରିବୁ। ଅଲରେଡି ତା ନାଁର ବି କେସ୍ ହେଇଛି, 3 ଜଣ ନାଁର କେସ୍ ହେଇଛି, ଫାର୍ଷ୍ଟ ଯୋଉ ବିରଞ୍ଚି ସାଗୁ ତା ୱାଇଫ ଆଉ ବିରଞ୍ଚିଙ୍କ ସ୍ତ୍ରୀକୁ ତଦନ୍ତ ପରିସରଭୁକ୍ତ କରିଛି ଭିଜିଲାନ୍ସ। ବିରଞ୍ଚିଙ୍କ ସ୍ତ୍ରୀ ସହ ତାଙ୍କ ଶଳାକୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରିବ ଭିଜିଲାନ୍ସ। ଏହାରି ଭିତରେ ଚର୍ଚ୍ଚାକୁ ଆସିଛନ୍ତି ଖୁଣ୍ଟିଆ ବାବୁ। ଚାକିରି ପାଇଁ ଡିଲ୍ କରିବା କ୍ଷେତ୍ରରେ ଏହି ବାବୁଙ୍କ ହାତ ଲମ୍ବା ଥିବା ବେଳେ ଏବେ ସେ ଅବସର ନେଇଯାଇଥିବା ସୂଚନା ମିଳିଛି। ସେପଟେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉଥିବା ଦୁର୍ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ। ଜଣିଏ ହିଁ ଧରା ପଡ଼ିଲେ, ଆ ଭିତରେ ଆହୁରି ବି ଛୋଟ ଛୋଟ ମାଛ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ମାଛଙ୍କୁ ଧରିକି କାମ କରିଥାନ୍ତି। ଦେଖନ୍ତୁ, ଜଣେ କ୍ଲର୍କ ଏବେ ବି ଗୋଟେ ପିଲାକୁ ଗୋଟେ ଆସ୍ପିରାଣ୍ଟକୁ କେବେ ଚାକିରି ଦେଇପାରିବନି, ଗୋଟେ ଗୋଟେ ପୋଷ୍ଟ ପାଇଁ 8 ରୁ 10 ଭିତରେ ଡିମାଣ୍ଡ କରିଥାନ୍ତି। 6 ବର୍ଷ ଭିତରେ ଏଇ ଆଶା ଗୋଟିଏ ଥିଲା ଯେ କି ମୁଁ ପାଇବି, କିନ୍ତୁ ଯେଉଁ 3 ଦିନ ତଳେ ଯେଉଁ କହୁଛନ୍ତି ସେ ନ୍ୟୁଜ୍ ଶୁଣିଲା ପରେ ଆମେ ସମସ୍ତେ ବର୍ତ୍ତମାନ ଭାବୁଛୁ କି ରହିବୁ କି ଗାଁକୁ ଛାଡ଼ିକି ପଳେଇବୁ, କାହିଁକି ନା ମେରିଟ୍ରେ ତ କିଛି ହେବନି। ଯଦି ହେଇଥାନ୍ତା ତାହେଲେ ଗୋଟେ କ୍ଲାସ୍ 3 ଅଫିସର ଏମିତି କେମିତି କରିପାରିଲା? ଯଦି କରିଛି ତଥାପି ଠିକ୍ ଅଛି, କିନ୍ତୁ ୟାର ତଦନ୍ତ ହଉ, ତଦନ୍ତ ହେଇକି ଆମକୁ ନ୍ୟାୟ ମିଳୁ। ବିରଞ୍ଚିଙ୍କ ଠାରୁ ଠାବ ସମ୍ପତ୍ତି କହୁଛି, ରୋଜଗାର ଠାରୁ ଏହା 265 ଗୁଣ ଅଧିକ। ବିରଞ୍ଚିଙ୍କ ପଛରେ ବହୁ ବଡ଼ ବାବୁ ଥିବା ସନ୍ଦେହ ହେଉଥିବା ବେଳେ ରିମାଣ୍ଡରେ ଆଣି ପଚରା ଉଚରା କରିବ ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।